नमस्कार। जय जगन्नाथ। गजपति महाराज श्री पुरुषोत्तम देव जगन्नाथंकर परम भक्त थिले। महाराज पुरुषोत्तम देव कांची राजा विजय निमंते युद्धाभिमुखे यात्रा करुथिले। ସେହି ଯୁଦ୍ଧରେ ଯୋଗ ଦେବା ପାଇଁ ସ୍ୱୟଂ ଭଗବାନ ଜଗନ୍ନାଥ ଓ ବଡ଼ ଠାକୁର ବଳଭଦ୍ର ଦୁଇ ଭାଇ କଳା ଧଳା ଘୋଡ଼ାରେ ଚଢ଼ି ଯାଉଥିଲେ। ମାଣିକ ନାମରେ ଏକ ଗୋପାଳୁଣୀ ସବୁବେଳେ ଦହି ବିକିବା ପାଇଁ ଆସେ। ମାଣିକ ପିଲାଟି ଦିନରୁ ଜଗନ୍ନାଥଙ୍କୁ ପୂଜା କରେ। ଦୁଇ ଭାଇ ଯୁଦ୍ଧାଭିମୁଖେ ଯିବା ସମୟରେ ଟାଣ ଖରା ଯୋଗୁଁ ବହୁତ ଶୋଷ ଲାଗିଲା। ସେଦିନ ମାଣିକ ଦହି ବିକିବା ପାଇଁ ସେହି ରାସ୍ତାରେ ବସିଥାଏ। କାଳିଆ ଠାକୁର ମାଣିକର ଭକ୍ତିରେ ପ୍ରସନ୍ନ ହୋଇ ତାଠାରୁ ଦୁଇ ଭାଇ ଦହି ପିଇଲେ। ଦହି ପିଇ ସାରି ପଇସା ନଥିବାରୁ ନିଜ ହାତର ହୀରା ମୁଦିଟିକୁ କାଢ଼ି ତାକୁ ଦେଲେ। କହିଲେ, ପଛରେ ରାଜା ତାଙ୍କ ସୈନ୍ୟଙ୍କ ସହିତ ଆସୁଛନ୍ତି, ତାଙ୍କୁ ଏ ମୁଦ୍ରିକା ଦେଖାଇବୁ, ସେ ତୋତେ ପଇସା ଦେବେ, କହି ଚାଲିଗଲେ। କିଛି ସମୟ ପରେ ରାଜା ଆସିବାରୁ ମାଣିକ ମୁଦ୍ରାଟିକୁ ଦେଖାଇ ସବୁ କଥା କହିଲା। ସବୁ ଶୁଣିସାରି ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଧନ୍ୟ ଧନ୍ୟ ତୁଲ ମାଣିକ, ତୋ ହାତରୁ ସ୍ୱୟଂ ଠାକୁର ଜଗନ୍ନାଥ ବଳଭଦ୍ର ଦହି ପିଇଛନ୍ତି। ତୋ ଭକ୍ତି ଅତୁଟ। ଆଜିଠୁ ଏ ଜାଗା ମାଣିକପାଟଣା ନାମରେ ନାମିତ ହେଲା। ଆମ କାଳିଆର କଳା ଅତି ଅପୂର୍ବ ଅଟେ। ରହୁଛି। ଜୟ